ଆକ୍ରମ ଭାଇ ହଁ ମୁଁ କରିବି ଆଉ ଜେଜେ ଦେହ ଖରାପ ଆଉ ଅପରେସନ୍ ହେବ ଆଉ 25,000 ଦରକାର ଆଉ ଟିକେ ଦେଖ ଟିକେ ମୋବାଇଲ ଆଉ କ'ଣ ଜେଜେଙ୍କର ଦେହ ଖରାପ କ'ଣ ହେଇଛି? ଜେଜେଙ୍କ ଦେହ ଖରାପ ହେଇଛି ଅପରେସନ୍ ହେବ ଟିକେ ଆଉ ଟିକେ ଠିକ୍ ଅଛି, ମୋବାଇଲ ବିକିବ ନା କ'ଣ? ହଁ ମୋବାଇଲ ଟିକେ ବିକିବି ଆଉ 30,000 କିଣିଛି ଆଉ 5,000 କାଟିକି 25,000 ମୋତେ ଦେଇଦିଅ ଆଉ 30,000 କିଣିଛ, 5,000 କାଟିକି 25,000 ଦେଲେ ତମର ହେଇଯିବ। ଦେଇଦିଅ ଶୁଣ ହେଇଥାନ୍ତା ଯେ ଦେଖ ଟିକେ କ'ଣ କରିବି। ଶୁଣ ଏଟା କେବେ ନୂଆ କିଣିଥିଲି? ହଁ ନୂଆ କିଣିଥିଲି ଆଉ ନା ମୁଁ ଏଇ ମୋବାଇଲର ବର୍ତ୍ତମାନ ଡିମାଣ୍ଡ ନାହିଁ। ମୁଁ ନୂଆ କେତେ ମଡ଼େଲ ବାହାରିଲାଣି ଆଉ ମୁଁ ଆପଣଙ୍କୁ 15,000 ଟଙ୍କା ଦେବି। ଆପଣ ଯଦି ଇଚ୍ଛା ଅଛି ମୋତେ ଦିଅନ୍ତୁ, ନହେଲେ ଆପଣଙ୍କ ଫୋନ୍ଟା ନେଇଯାଆନ୍ତୁ। 15,000 ଟଙ୍କା ନା ଦେଖେ ମୋବାଇଲଟା ଦେଖେ 15,000 ନାହିଁ 25,000 30,000 କିଣି 25,000 ନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଜି କିଣିଲେ କାଲିକି ସେକେଣ୍ଡ ହ୍ୟାଣ୍ଡ ହେଇଯାଏ। ଆପଣ ହିସାବରେ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଆପଣ ଗୋଟେ କାମ କରନ୍ତୁ 10,000 5-10 ଭିତରେ ଦେଲେ ନେଇକି ହେବ, ନହେଲେ ଲସ୍ ହେଇଯିବ ୟାଙ୍କର। ତୁମେ ତ ଲସ୍ କରି ବିକୁଛ ୟାଙ୍କର ବି ଲସ୍ ହେଇଯିବ, ଫାଇଦା କିଛି ନାହିଁ। ଆଉ ସେଥିପାଇଁ 10,000 କ'ଣ ଆପଣଙ୍କୁ ଦେଇକି ଠିକ୍ ଅଛି, ସେ 10,000 କହୁଛନ୍ତି ଆଉ ଠିକ୍ ଅଛି, ମୁଁ ତୁମକୁ 12,000 ଟଙ୍କା ଦେଉଛି, ତୁମେ ସେତିକି ରଖ। ହଁ ସେତିକି ହେବନି କାହିଁ ନହେଲେ ତୁମ ମୋବାଇଲ ଅନ୍ୟ ଜାଗାରେ ଦେଇଦିଅ, କ'ଣ ଅଛି? ହଁ ଆପଣ କ୍ୟାସ୍ ଧରନ୍ତୁ। ଅଛି 12,000 ଟଙ୍କା ନିଅ, ଠିକ୍ ଅଛି। ନମସ୍କାର ହଉ ଆଉ ଚାର୍ଜର ଫାର୍ଜର ଆଣିକି ଦେଇଯିବେ କେତେବେଳେ ଆଉ। ଦେଇଦେବି ଠିକ୍ ଅଛି ଆଉ। ଏଇ ଶୁଣ ମୁଁ ତୁମକୁ ପରୀକ୍ଷା କରୁଥିଲି। ଆଜ୍ଞା ଦେଖନ୍ତୁ, ଗୋଟେ ପିଲା ମେଡ଼ିକାଲ ଯିବେ, ତାଙ୍କ ଜେଜେଙ୍କ ଦେହ ଖରାପ ଅଛି, କିନ୍ତୁ ମୁଁ ଗୋଟେ ପରୀକ୍ଷା କରୁଥିଲି। ଏଇଭଳି ସବୁ ଦୋକାନରେ ଏଇଭଳି ଚିଟିଂ କରିକି ଗୋଟେ ଅସୁବିଧାର ମଜବୁରର ଫାଇଦା ଉଠେଇକି ଲୋକଙ୍କ ପାଖରୁ ନୂଆ ମୋବାଇଲ ସେକେଣ୍ଡ ହ୍ୟାଣ୍ଡ କହିକି ଅଳ୍ପ ଦାମରେ ରଖିଦେଉଛନ୍ତି। 4,000 5,000 ଟଙ୍କା ଲାଭ ରଖିକି ମୋବାଇଲ ବିକୁଛନ୍ତି। ତେଣୁ ଆଉ କାହାର ଅସୁବିଧାର ଫାଇଦା ଉଠାଇବା ଠିକ୍ ନୁହେଁ। ମୁଁ ତାଙ୍କୁ ପରୀକ୍ଷା କରୁଥିଲି। ଇଏ ଭାଇନା ବି ଦେଖନ୍ତୁ ବିପଦରେ ପଡ଼ିଛନ୍ତି, ଗୋଟେ ମେଡ଼ିକାଲ କେସ୍। ମୁଁ ତାଙ୍କୁ ଗୋଟେ ପରୀକ୍ଷା କରିଥିଲି, କିନ୍ତୁ ନା, ଆମେ ସେମିତି କଲେ ଘୋର ଅନ୍ୟାୟ ହେବ। ନିଅ ସମୀର ବାବୁ, ଆପଣଙ୍କର ଆମେ ପରୀକ୍ଷା କଲୁ 25,000 ଟଙ୍କାରେ ଆମେ ମୋବାଇଲ ନେଉଛୁ, ଠିକ୍ ଅଛି। ନିଅନ୍ତୁ, ଆପଣ ରଖନ୍ତୁ। ଯାହା ହଉ ବହୁତ ଖୁସି ଲାଗିଲା, ଆପଣ ବି ଉପକୃତ ହେଲେ, ଆମକୁ ବି ବହୁତ ଭଲ ଲାଗିଲା। ଆପଣଙ୍କୁ ବି ବହୁତ ଭଲ ଭଳିଆ ଲୋକ ହେଲ୍ପ କରିଛନ୍ତି, ସେଥିପାଇଁ ବହୁତ ଖୁସିର କଥା। ଏଭଳିଆ ମାନେ ଏ ଲୋକଙ୍କୁ ଦେଖନ୍ତୁ, ଇଏ ଯେମିତି ଆମକୁ ହେଲ୍ପ କରୁଛନ୍ତି, ଚିଟିଂ କରୁନାହାନ୍ତି। ଆଉ ଯେଉଁମାନେ ବି ମୋବାଇଲ ବିକୁଛନ୍ତି, ଯାଇକି ଯେଉଁ ଦୋକାନରେ ଦେଉଛନ୍ତି ସେକେଣ୍ଡ ମୋବାଇଲ, ଟିକେ ଯେଉଁମାନେ ବିକୁଛନ୍ତି ସେମାନେ ଦୋକାନୀ ମାନଙ୍କୁ ପ୍ରାପ୍ୟ ହିସାବରେ ତାଙ୍କୁ ପଇସା ଯେତିକି ସେ ମାଗୁଛନ୍ତି ମନୋବୃତ୍ତି କରିବା ଦରକାର। ଦିଅନ୍ତୁ। ହଁ ରହିଲି, ନମସ୍କାର। ଥ୍ୟାଙ୍କ ୟୁ। ପ୍ଲିଜ୍ ଲାଇକ୍ ସେୟାର।